ଅନୁଷ୍ଠାନ ସାଂସଦ ଆଇନ ଜନସାଧାରଣଙ୍କ ମଧ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଆର୍ଟିଓ ଅଫିସରେ ଡିଏଲ୍ କରିବା ପାଇଁ ଲମ୍ବା ଧାଡ଼ି ଲାଗିଛି। ଅନ୍ୟପଟେ ଜନସାଧାରଣଙ୍କ ମଧ୍ୟରେ ମୁଖ୍ୟ ସମସ୍ୟା ସାଜିଛି ରାସ୍ତାଘାଟରେ ଥିବା ଗାଈ। ଟିକେ ଭଲ କରି ଦେଖନ୍ତୁ ଗାଈଗୁଡ଼ିକ କିପରି ରାସ୍ତା ଉପରେ ଛିଡ଼ା ହୋଇଛନ୍ତି। ଆପଣମାନେ ଏହି ଦୃଶ୍ୟ ଦେଖି ଭଲ ଭାବେ ବୁଝିପାରୁଥିବେ ଯେ ଯାତ୍ରୀମାନଙ୍କ ଅବସ୍ଥା କ'ଣ ହେଉଥିବ। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରୁକଣ୍ଡା ବ୍ଲକ ଅନ୍ତର୍ଗତ ପାଲିମେଳା ଏନ୍ଏସ୍ର। ଅନେକ ସମୟରେ ଗାଈ କୁକୁର ପଶୁମାନଙ୍କ ଯୋଗୁଁ ସଡ଼କ ଦୁର୍ଘଟଣା ଘଟିଥାଏ। ଗତ କିଛି ମାସ ତଳେ ଘୋଷଣା ହୋଇଥିଲା କି ଯେଉଁ ଲୋକ ନିଜ ଗାଈକୁ ନିଜ ଘରେ ନ ରଖି ରାସ୍ତା ଉପରକୁ ଛାଡ଼ିବ ତାଙ୍କ ଗାଈକୁ ନିଲାମ କରାଯିବ। ମାତ୍ର ଘୋଷଣାଟି ଘୋଷଣାରେ ହିଁ ସୀମିତ ରହିଗଲା। ଗାଈଯାକ ପୁରା ରାସ୍ତା କଭର୍ କରିକି ରହିଯାଉଛନ୍ତି। ସେଟା ଆମେ ଅଟୋ କିମ୍ବା ବାଇକ୍ ବି ଚଲେଇଲେ ସେଟା ଏକ୍ସିଡେଣ୍ଟ ବହୁତ ହେଉଛି। ସେଟା ଆଜି ସକାଳେ ଗୋଟେ ଜଣେ ଲେଡ଼ିଜ୍ ପଡ଼ିଗଲେ ବାଇକ୍ ବାଇକ୍ ଗୋଟେ ବାଇକ୍ ଗୋଟେ ଏକ୍ସିଡେଣ୍ଟ ହେଲେ ମଇଁଷି ଘୋଡ଼େଇ ଘୋଡ଼େଇ ଏବେ ମଇଁଷିଟା ସେଟା ଘୋଡ଼େଇ ଘୋଡ଼େଇକି ମାରୁଥିଲେ। ଗାଁ ପାଇଁ ବହୁତ ସମସ୍ୟା ଅଛି ଭାଇ, କାହିଁକି ରାସ୍ତା ଉପରେ ଗାଈ ଥିଲେ ସାଇଡ଼୍ରେ ଅଟୋ ଯାଉଛି, ବାଇକ୍ ଜାଗା ବାଡ଼ାଇ ଦେଉଛନ୍ତି, ଏକ୍ସିଡେଣ୍ଟ ହେଉଛି, ଯାହାଫଳରେ କି ଯାତ୍ରୀମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ସକାଳେ ମଧ୍ୟ ଏକ୍ସିଡେଣ୍ଟ ହେଲା, ଏଇଠି ବାଇକ୍ବାଲା ଗାଈ ପାଇଁ ହିଁ ଏକ୍ସିଡେଣ୍ଟ ହେଲା, ଆଉ ଗୋଟେ ଟ୍ରାକ୍ଟରବାଲା ଆଉ ବାଇକ୍ ମଧ୍ୟ ଏକ୍ସିଡେଣ୍ଟ ଯାଇଥିଲା। ଟିକେ ସେ ଗାଈ ପାଇଁ ବହୁତ ସମସ୍ୟା ମାନେ ସମ୍ମୁଖୀନ କରୁଛୁ। ଗାଈ ଯଦି ଏଇଠୁ ହଟାଇବେ ଟିକେ ଯାତ୍ରୀମାନଙ୍କୁ ଅସୁବିଧା ହେବ, ସେଟା ଆମର ଅନୁରୋଧ। ଏହି ବିଷୟରେ ଆମେ ବାଲିମେଳା ଚେୟାରମ୍ୟାନ ଲକ୍ଷ୍ମୀ ପାଙ୍ଗି ଓ ବାଲିମେଳା ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କୁ ପଚାରିବାରୁ ସେ ସିଧାସଳଖ କୌଣସି ମତ ଦେବା ପାଇଁ ମନା କରିଦେଇଛନ୍ତି। ଦେଖନ୍ତୁ, ଏ ସମସ୍ୟା କେବଳ ବାଲିମେଳା ଏନ୍ଏସ୍ରେ ନୁହଁ, ଆପଣ ବାରମ୍ବାର ଟିଭିରେ ଏବଂ ବିଭିନ୍ନ ୱେବ୍ ଚ୍ୟାନେଲରେ ଦେଖିଥିବେ। ରାସ୍ତାଘାଟରେ ଗାଈଗୋରୁମାନଙ୍କରେ ଯେଉଁ ମନଇଚ୍ଛା ମାଲିକମାନେ ଛାଡ଼ି ଦିଅନ୍ତି, ସେମାନେ ରାସ୍ତାଘାଟରେ ଯେଉଁମାନେ ବସବାସ କରନ୍ତି ସେଠି, ଏଇଟା ସମଗ୍ର ଓଡ଼ିଶାର ସମସ୍ୟା ପାଲଟି ଯାଇଛି। ଖୁସି ଲାଗେ ଯେତେବେଳେ ସରକାର ସ୍ୱଚ୍ଛ ଭାରତ ମିଶନକୁ ନେଇକି ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। ଠିକ୍ ସେଇଭଳିଆ ଏ ଯେଉଁ ଗାଈଗୋରୁ ସମସ୍ୟା ଯିଏକି ବିରାଡ଼ାକା ରୂପ ନେଇସାରିଲାଣି ବର୍ତ୍ତମାନ ଓଡ଼ିଶାରେ, ଏବଂ ବାଲିମେଳା ଏନ୍ଏସି କଥା କହିବାକୁ ଗଲେ ଏହା ପ୍ରତି ସ୍ଥାନୀୟ ପ୍ରଶାସନ ବାରମ୍ବାର ଆନାଉନ୍ସମେଣ୍ଟ ବି କରିଛନ୍ତି, ତତ୍ସହିତ ବାରମ୍ବାର ବୈଠକ ବି ବସିଛି, ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ଯେ ଏ ଗାଈଗୁଡ଼ିକୁ ଏ ଗୋରୁଗୁଡ଼ିକୁ ଧରିବା ପାଇଁ ଗୋଟାଏ ଗାଡ଼ି ଦିଆଯିବ, କିନ୍ତୁ ବୋଧେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଆମକୁ ସେ ଗାଡ଼ି ମିଳିନାହିଁ, ଆଶା କରେ ଖୁବ୍ ଶୀଘ୍ର ମିଳିଯିବ। ଏବଂ ସବୁଠୁ ବଡ଼ ସମସ୍ୟା ହେଲା କାଞ୍ଜିଆ ହୁଦା ଯେପର୍ଯ୍ୟନ୍ତ ଏଷ୍ଟାବ୍ଲିସ୍ କରାଯାଏ ନାହିଁ ବାଲିମେଳା ଏନ୍ଏସିରେ, ଯେ ଗୋଟେ ଜାଗାରେ ସମଗ୍ର ଗାଈଗୋରୁଙ୍କୁ ଏକତ୍ରିତ କରାଇବା, ତାଙ୍କର ଖାଇବାର ବ୍ୟବସ୍ଥା କରାଇବା, ଏବଂ କିଛି ଦିନର ମହଲତ ଦେଇ ଯଦି ମାଲିକ ନ ଆସନ୍ତି ସେ ଗାଈଗୁଡ଼ିକୁ ନିଲାମ କରିବା, ଏହାପରେ ବହୁତ ଥର ଆଲୋଚନା ବି ହେଇଛି ଏବଂ ଏନ୍ଏସିରେ ରେଜୁଲ୍ୟୁସନ୍ ମଧ୍ୟ ପାସ୍ ହେଇଛି। ମୁଁ ଆଶା କରେ ଯେ ଆପଣଙ୍କ ମାଧ୍ୟମରେ ହେଉ ପଛେ ପ୍ରଶାସନ ଏହା ଉପରେ ନିହାତି ଭାବରେ ଅଧିକ ପରିଶ୍ରମ କରୁ, ଯାହାଫଳରେ କି ଏ ଯେଉଁ ସଙ୍କଟପୂର୍ଣ୍ଣ ରୂପ ନେଇସାରିଲାଣି ବର୍ତ୍ତମାନ ଗାଈଗୋରୁ ରାସ୍ତା ଉପରେ ରହିବାଟା, ବୋଧେ କରେ ଆଶା କରେ ଶୀଘ୍ର ସମାଧାନ ହେଇଯିବ। ଏପଟେ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାଲିମେଳା ଏନ୍ଏସି କର୍ମଚାରୀମାନେ କାହିଁକି କୌଣସି ମତ ଦେଉନାହାନ୍ତି, ଏ ସମସ୍ୟାର ସମାଧାନ କେବେ ହେବ, ଏମିତି ଅନେକ ପ୍ରଶ୍ନବାଚୀ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହୋଇଛି। ମାଲକାନଗିରିରୁ ବଳରାମ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।